ଯେମିତିକି ଆପଣ ମଡେଲିଂରୁ ଆପଣ ଆକ୍ଟିଂକୁ ଆସିଛନ୍ତି, ଏସବୁ ଭିତରେ କେଉଁଟା ଗୋଟେ ଟିକେ ମୋର ଫର୍ମାଇସ୍ ରହିବ, ଗୀତ ଆପଣଙ୍କୁ ଗାଇ ଆସେ କି ନାହିଁ? ହଁ, ମୁଁ ଡିଗ୍ରୀ ସାରିଛି ହିନ୍ଦୁସ୍ତାନୀ କ୍ଲାସିକାଲ। ଓକେ, ତ ଗୋଟେ ଗୀତ ଆମେ ଶୁଣିବୁ? ହଁ, ସିଓର। ସବାର ବୋଲାଏ ତୋ ସବାର ଆଉ ଏକ ବାର ଜୋ ଦିଲ ଦିଆ ଏକ ଆଖ ରୋଇ ତୋ ଦୁଜି ବୋଲୋ ସୋଇକି କେସେ ଭଲା ଇନ ପ୍ୟାର କେ ରାହୋଁ ମେ ପଥର ହୈ କିତନେ ଇନ ସବ କୋ ହୈ ପାର କିୟା ଏକ ନଦୀ ହୋଁ ମେ ଚାହତ ଭରି ଆଜ ଦିଲ ମେ ସାଗର କୋ ଆଈ ଯହାଁ ସଜନା ସଜନା ଆଜ ଆସୁ ଭି ମିଠେ ଲଗେ ତୁ ହି ରେ ତୁ ହି ରେ ତେରେ ବିନା ମେ କୈସେ ଜିଉଁ। ଥ୍ୟାଙ୍କ ୟୁ।